हिरो तुम हिरोइन
ମୁଁ ତତେ ଛାଡ଼ିକି ମୋ ଗାଁକୁ ଚାଲି ଯାଉଥିବି, ମୋ ବଂଶକୁଲି ଗାଁକୁ ଚାଲି ଯାଉଥିବି, ତୁ ମତେ କେମିତି ଅଟକେଇବୁ? ମତେ ଟିକେ ଅଟକେଇକି ଦେଖା କରିଛୁ ନା, ହାଲ କରିଛୁ ନା, ହାଲ କରିଛୁ ନା, ମୁଁ ଯାଉଛି କରିଛୁ ନା, କେମିତି ଅଟକେଇବୁ? ସେ ଆକ୍ଟିଂ କରିକି ଅଟକେଇବୁ, ବୁଝିଲୁ ତ? ମୁଁ ଯାଉଛି କରିଛୁ ନା, ବାଏ କରିଛୁ ନା।
ଚିହ୍ନିବାକୁ ପଡିବ